ଭାଷଣ ଦେବାକୁ ଆଜ୍ଞା କାହାକୁ ରୋକି ହେବନି। ବିଜୟ ବାବୁ ଯେଉଁ ବଡ଼ ବଡ଼ ଭାଷଣ ମାରିଲେ 40 ବର୍ଷ ଏଠି କେଉଁଠି ବିଜେଡ଼ି ସରକାର କଲାଣି 2000 ମସିହାରୁ ଆଜି ପର୍ଯ୍ୟନ୍ତ ଯଦି 40 ବର୍ଷ ହେଇଥିବ ତାହେଲେ ସେଇଟା ଆପଣ ହିସାବ କରନ୍ତୁ ନାହିଁ 40 ବର୍ଷ କହିଛନ୍ତି 40 ବର୍ଷ କହିଛନ୍ତି 40 ବର୍ଷ ତା ଭିତରେ ସେ କହିଲେ ଯେ ଯାହାର ପର୍ସନାଲ ପଇସା ତାଙ୍କ ଆକାଉଣ୍ଟରୁ ନେଇଯାଇଛନ୍ତି ବୋଲି ସେ କେଉଁଠି ହାଇକୋର୍ଟ କରିଛନ୍ତି ସମସ୍ତଙ୍କ ଆକାଉଣ୍ଟକୁ 95,000 ଯେଉଁମାନଙ୍କର ସମ୍ପୂର୍ଣ୍ଣ କ୍ଷତି ହେଇଥିଲା 95,000 ଲେଖେ ତାଙ୍କ ଆକାଉଣ୍ଟକୁ ଛଡ଼ା ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଅଭିଯୋଗ ହେଲା, ଅଭିଯୋଗ ପରେ ରିଇନକ୍ୱାରି କରାହେଲା, ରିଇନକ୍ୱାରିରେ ଯେଉଁମାନଙ୍କର ଭୁଲ ଭଟକା ହେଇଥିଲା ସେମାନଙ୍କର ଆକାଉଣ୍ଟ ହୋଲ୍ଡ କରାହେଲା। ଯଦି ସେମାନେ ସେ ପଇସା ତାଙ୍କର ଉଠେଇଥିଲେ ତାହେଲେ ତାଙ୍କଠୁ ପଇସା ରିକଭରି କରାହେଇଛି। ସରକାର ଅନୁଦାନ ନ ଦେଇକରି କାହାଠୁ ଗୋଟେ ରିକଭରି କରିନେବେ? ଏଠି ଭାଷଣ ଦେବାରେ କିଛି ଅସୁବିଧା ନାହିଁ। ଅଯୋଗ୍ୟ ଲୋକଙ୍କୁ ଯାଇଥିଲେ ଆପଣ ନିଶ୍ଚିତ ଯାଇଥିବ, ଅଯୋଗ୍ୟ ଲୋକଙ୍କୁ ଯଦି ପୁରା ପଇସା ପଳେଇଲା 95,000 ତାଙ୍କଠୁ ରିକଭରି କରାହେଇଛି। କେତେ କିଛି ତାର ସମ୍ପୂର୍ଣ୍ଣ ସଂଖ୍ୟା କ'ଣ ମୋ ପାଖରେ ଅଛି କି? ତହସିଲଦାରଙ୍କ ପାଖରେ ଏକଥା ହେଇଛି। ହଁ ନିଶ୍ଚିତ ଭାବରେ ବିଜୟ ଭାଇ କରି ଯାଇଥିଲେ, ସେ ଯାଇଥିବେ, ସେ ତ କହୁଛନ୍ତି ଯାଇଥିବେ। ମ୍ୟାକ୍ସିମମ୍ ଏ ଘଟଣା ହେଇଛି ଯେହେତୁ ଡେଲାଙ୍ଗ ପିପିଲିରେ ଯେଉଁ ଫନି ବାତ୍ୟା ହେଲା, ଡେଲାଙ୍ଗ ପିପିଲି ଅଞ୍ଚଳ ଆମର ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଥିଲା। ପୁରୀ ଜିଲ୍ଲାରେ ବେଶୀ ଡେଲାଙ୍ଗ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା। ଆମର ଯିଏ ଡେଲାଙ୍ଗର ତହସିଲଦାର ଥିଲେ ପୂର୍ବତନ ରାଜେନ୍ଦ୍ର ଆଚାର୍ଯ୍ୟ, ସେ ମୁଁ ନିଜେ ଯାଇଥିଲି, ବାରମ୍ବାର ଆମେ ଅଭିଯୋଗ କରିକି ଯାଇଥିଲୁ, ମୋ ପାଖରେ ବି ପେପର ଡକୁମେଣ୍ଟ ଅଛି, ତାଙ୍କୁ ନେଇ କଲେକ୍ଟର ଅଫିସ୍ ପର୍ଯ୍ୟନ୍ତ ଯାଇଥିଲୁ। ସେମାନେ ଯେଉଁମାନଙ୍କର ଅଛି ଦଳୀୟ ଭିତ୍ତିରେ, ଶାସକ ଦଳୀୟ ଭିତ୍ତିରେ ସେମାନେ ଫନି ଟଙ୍କା ବାଣ୍ଟିଲେ ପ୍ରଥମ ପେଜ୍ଟା, ଯେଉଁ ଇନକ୍ୱାରି ହେଲା RIକି ଧରିକିରି। ତାପରେ ଯେତେବେଳେ ଆମେ କମ୍ପ୍ଲେନ୍ କଲୁ ଯେଉଁ ଲୋକର 10 ବଖରା 12 ବଖରା ଘର ଭାଙ୍ଗିଛି, ଆପଣ ତାକୁ କେମିତି ନ ଦେଇକିରି ଗୋଟେ ଲୋକକୁ 95,000 ଦେଲେ? ତାପରେ ଯେତେବେଳେ ଇନକ୍ୱାରି ଆସିଲା, ସେମାନେ କ'ଣ କଲେ, ସମସ୍ତଙ୍କର ଅଲ୍ ଟୋଟାଲ୍ ହଇରାଣ କରିବା ପାଇଁ ଯାହାର ସବୁ ଭାଙ୍ଗିଦେଲା ସମସ୍ତଙ୍କ ଆକାଉଣ୍ଟକୁ ହୋଲ୍ଡ କରିଦିଆଗଲା, କ୍ୟାନସେଲ୍ କରିଦେଲେ, ନା ନା ହୋଲ୍ଡ କରିଦେଲେ ଆକାଉଣ୍ଟ, ମାନେ ସେ ପଇସାଟା କେହି ଉଠେଇ ପାରିବେନି, କି ତମର ନିଜସ୍ୱ ବି ତମେ ମେଡିକାଲ କି ଦରକାର ପଡ଼ିଲେ ବି ମୋ ଆକାଉଣ୍ଟରୁ ବି ମୁଁ ପଇସା ଉଠେଇ ପାରିବି। 100% ଆପଣ ପ୍ରମାଣ ଅଛି ମୋ ପାଖରେ, ଏ କଥାଟା ପ୍ରମାଣ ଅଛି। ଏଇ ଯୋଉ ଶାସକ, ଏ ଯୋଉ କେନ୍ଦ୍ର ରାଜ୍ୟ ଦାୟୀ କରା କରି ହଉଛନ୍ତି, କେବଳ କେବଳ ଟିକେ ଟିକେ ରୁହନ୍ତୁ, ଇଏ ଯୋଉ ଦାୟୀ କରା କରି ହଉଛନ୍ତି କେନ୍ଦ୍ର ରାଜ୍ୟ, ଇଏ କେବଳ ସାଧାରଣ ଲୋକଙ୍କୁ ଭୁଆ ଭୁଆ ପାଇଁ। ମୁଁ ଏଥର ନିଜେ ଭୁକ୍ତଭୋଗୀ, ମୁଁ ନିଜେ ଯାଇଛି କଲେକ୍ଟର ଅଫିସ ଯାଇଛି, ଏଇ ସାଧାରଣ ଲୋକମାନଙ୍କୁ ନେଇକି ଯାଇଛି। ଇଏ ସେମାନେ କ'ଣ ପାଇଁ, ତମେ ଅଲ୍ ଟୋଟାଲ ଲୋକଙ୍କୁ ଦଳୀୟ ଭିତ୍ତିରେ କ'ଣ ପାଇଁ ବାଣ୍ଟିଲ ତମେ ଟଙ୍କା, ତମର ପାଇଛ? ଚାଲନ୍ତୁ ଦେଖିବେ, ଆମର ମୁଁ ଯେଉଁ ପଞ୍ଚାୟତରେ ଲିଡିଂ କରୁଛି, ପ୍ରତିନିଧିତ୍ୱ କରୁଛି, ମୁଁ ଏଥର ବି ସେଥିରେ ସମୀକ୍ଷା ଭେଟି ଯାଇଥିଲି। ଆପଣ ଚାଲ ସେ ପଞ୍ଚାୟତରେ ଯାହାର 3ଟା ଇନ୍ଦିରା ଆବାସ ଯିଏ ପାଇଛି, ସେଇ ତାରି ଆକାଉଣ୍ଟକୁ ଫନି ଟଙ୍କା ଯାଇଛି, ଯିଏ 3ଟା ଆକାଉଣ୍ଟ ପାଇଛି ତାରି ଆକାଉଣ୍ଟକୁ ଫନି ଟଙ୍କା ଯାଇଛି। ସରକାରଙ୍କର ଏଥିରେ ଆନ୍ତରିକତା ନାହିଁ, ବନ୍ୟା ନିୟନ୍ତ୍ରଣରେ ଆପଣ ଶୁଣନ୍ତୁ, ତାଙ୍କ ସହିତ ସେଥିରେ ସମ୍ପୂର୍ଣ୍ଣ ଏକମତ ମୁଁ ଏଠି, ତେଲିଆ ମୁଣ୍ଡରେ ଏଠି ତେଲ, ଏଠି ଭାଷଣ ଦବାକୁ ଆଜ୍ଞା କାହାକୁ ମନା ନାହିଁ, ଯେଦାର ଯିଏ ତାକୁ ଭାଷଣ ଦେବେ, ଭାଷଣରେ ଦୁଃଖ ଏଇଟା, ନା ନା।